ପରେ ଏ ବର୍ଷ ମଧ୍ୟ ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ମା ଆସିଛନ୍ତି ସତ, କିନ୍ତୁ ଭକ୍ତ ନାହାନ୍ତି। ରାଜ୍ୟ ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ସୀମିତ ସଦସ୍ୟଙ୍କ ଉପସ୍ଥିତିରେ ମାଆଙ୍କର ପୂଜାର୍ଚ୍ଚନା ବିଭିନ୍ନ ମଣ୍ଡପରେ ଚାଲିଛି। ତୋରଣ ନାହିଁ, ସାଜସଜା ନାହିଁ, ଲାଇଟ୍ ନାହିଁ, ବିନା ଭକ୍ତରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଏବେ ଆମେ ଆସିକି ଅଛୁ ନୟାପଲ୍ଲୀ ପୂଜା ମଣ୍ଡପରେ, ଆଉ ଆମ ସହିତ ଯୋଡ଼ି ହୋଇଛନ୍ତି ପୂଜା ମଣ୍ଡପର କିଛି କମିଟିର ସଦସ୍ୟ। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ଏ ବର୍ଷ ପୂଜା ରହିଛି? ଏଠି ବାଜା ଅଛି, ଲାଇଟ୍ ଅଛି, କିଛି ନାହିଁ। ତା ଭିତରେ ଆମେ ଯେତିକି, କିନ୍ତୁ ଆମେ ମା ପୂଜାରେ କୌଣସି କମି କରିନାହୁଁ। ଆମର କ୍ୱିଣ୍ଟାଲ ଦେଢ଼ କ୍ୱିଣ୍ଟାଲ ଘିଅ ପୋଡ଼ା ହେବା କଥା ପୋଡ଼ା ହେଉଛି। ଏଇ ଯେଉଁ ଘିଅ ପୋଡ଼ା ହେଉଛି, ଏଇ ଯେଉଁ ମହାମାରୀ ପାଇଁ ଇଏ ବି ବହୁତ କାମ ଦିଏ। କାହିଁକିନା ଆପଣ ଦେଖିଥିବେ, ଶୁଣିଥିବେ, ଆମର ଯେଉଁ ନାଗାସାକ୍ଷୀ ସେ ଯେଉଁ ବମିଂ ସମୟରେ କେବଳ ଏ ଘୃତ ପଡ଼ିକିରି, ମୁଁ ଶୁଣିଛି, ଦେଖିଛି, ବହୁତ କହିଛନ୍ତି ଯେ ଗୋଟେ ହଜାର ହଜାର କ୍ୱିଣ୍ଟାଲ ଘିଅ ପଡ଼ିଛନ୍ତି କେବଳ ପ୍ରଦୂଷଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ବର୍ତ୍ତମାନ ଏ ମହାମାରୀରେ ଆମେ ସମସ୍ତେ ନିଜେ ସଚେତନ ହେବା କଥା, ହେବା ପାଇଁ ଅନ୍ୟକୁ ବି ସଚେତନ କରେଇ, ଆମେ ସମସ୍ତେ ଯଦି ଏ ସଚେତନତାରେ ରହିବା, ପୁଣି ଆସନ୍ତା ବର୍ଷକୁ ଆମେ ନିଜେ ବଞ୍ଚିଲେ ଆସନ୍ତା ବର୍ଷକୁ ଧୁମ୍ଧାମ୍ରେ ପୂଜା କରିବା। ତେଣୁ ଆମେ ସମସ୍ତେ ଅପେକ୍ଷା କରିବା ଆସନ୍ତା ବର୍ଷକୁ। ଏ ବର୍ଷ କେମିତି ମାଆଙ୍କର ଭଲ ଭାବରେ ପୂଜା, ଆମେ ଯେଉଁ ସରକାରଙ୍କର ପ୍ରଶାସନ ଗାଇଡ଼ଲାଇନ୍ ଅଛି ତାକୁ ମାନି ନୀତି ନିୟମରେ ଆମେ ପୂଜା କରି ଏହାକୁ ସମ୍ପାଦନ କରିବା। ପୂର୍ବ ବର୍ଷରେ ଯେମିତି ଭକ୍ତଙ୍କର ଗହଳି ଥିଲା, ଏ ବର୍ଷ ଭକ୍ତ ବି ଆସୁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଆପଣ କ'ଣ କହିକି ତାଙ୍କୁ ଫେରଉଛନ୍ତି? ନାଇଁ, ଆମେ କହିବାର ତ କିଛି ଆଉ ବର୍ତ୍ତମାନ କେହି ଅବୁଝା କେହି ନାହାନ୍ତି। ସମସ୍ତେ ଇଏ ଯେଉଁ କରୋନା କବଳରେ ସାତ ମାସ ହେଲା ଘାଣ୍ଟି ହୋଇସାରିଲାଣି, ସମସ୍ତେ ପ୍ରଶାସନ ଠାରୁ ଟିଭି ମିଡ଼ିଆ ଆପଣମାନଙ୍କ ଦ୍ୱାରା ସମସ୍ତେ ଜାଣିସାରିଛନ୍ତି ଯେ ବର୍ତ୍ତମାନ ପୋଜିସନ୍ କ'ଣ। ତେଣୁ ସମସ୍ତେ ପ୍ରାୟ ସଚେତନ ଅଛନ୍ତି, ଆଉ ଆମେ ଟିଭି ମାଧ୍ୟମରେ, ଆପଣଙ୍କର ଲେଖା ମାଧ୍ୟମରେ, ବିଭିନ୍ନ ଆମେ ଲୋକଙ୍କୁ ବି ଆମର ଟେଲିଫୋନ୍ରେ ଆଉ ଇଏ ମୋବାଇଲରେ ସମସ୍ତଙ୍କୁ ସଚେତନ କରିଛୁ ଯେ ଆପଣମାନେ ଆସନ୍ତୁନି, ଗହଳି କରନ୍ତୁନି, ଦର୍ଶନ ପାଇଁ ଦେଖୁଛନ୍ତି, ଦର୍ଶନ ପାଇଁ ଆଗରେ ଆମର ଗୋଟେ ପରଦା ପଡ଼ିଛି। ତେଣୁ ଏଠୁ କ'ଣ ଆମେ କାହାକୁ କ'ଣ କହିବା? ତେଣୁ ଆମେ ଯେମିତି ଘରେ ରହି ପୂଜା କରିବା, ସମସ୍ତଙ୍କୁ ସଚେତନ କରାଇ ଦେଇଥିଲୁ ଆଗରୁ, ଆଉ ମାଆଙ୍କର ଚୁଡ଼ି ଶାଢ଼ୀ ଏସବୁ ପୂଜାପୂଜି କରି ରଖିଥିଲୁ, ଯେଉଁମାନେ ଚାହିଁବେ ବ୍ରତ କରିବା ପାଇଁ ସେମାନେ ବି ନେଇଯାଇପାରିବେ। ବର୍ତ୍ତମାନ ଆମ ସହିତ ଜଣେ ଭକ୍ତ ମଧ୍ୟ ଅଛନ୍ତି ଉପସ୍ଥିତ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ଏ ବର୍ଷ ଦୁର୍ଗା ପୂଜା ମାଆଙ୍କୁ ଦର୍ଶନ କରିପାରିବେନି ମଣ୍ଡପରେ, କେମିତି କ'ଣ ରହିଛି? ନାଇଁ, ଦୁଃଖ ତ ଲାଗୁଛି, ପ୍ରତିବର୍ଷ ମାଆଙ୍କର ବହୁତ ଜାକଜକମରେ ହୁଏ, ବହୁତ ଭକ୍ତମାନେ ଆସନ୍ତି, ଏଠି କୋଳାହଳ ବି ହୁଏ, ଆଉ ଏ ବର୍ଷ ତ ସେମିତି କିଛି ନାହିଁ। ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାଆଙ୍କର ମୂର୍ତ୍ତି ତ 4 ଫୁଟ ଭିତରେ ହେବ, ତା'ପରେ ମନ୍ଦିର ପ୍ରଶାସନମାନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେଥିରେ କେବଳ ବ୍ରାହ୍ମଣ ଏବଂ ଅନ୍ୟାନ୍ୟ ଯେଉଁ କର୍ମଚାରୀ ଯେତେ ଅଛନ୍ତି ଏଇ ଯେଉଁ ମଣ୍ଡପରେ ଯେତିକି କମିଟି ମେମ୍ବର, କଳ୍ପ ମେମ୍ବର ନେଇକି ପୂଜା ଅର୍ଚ୍ଚନା କରାଯାଇଛି, ଭଲରେ ପୂଜା ଅର୍ଚ୍ଚନା ହୋଇପାରିଛି। କିନ୍ତୁ ମାଆଙ୍କର ଯେହେତୁ କୋଭିଡ଼ ଲାଇନ୍କୁ କେହି ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି, ଏଇଟା ବି ଟିକେ ଦୁଃଖ ଲାଗୁଛି। ଆଇ ଆମ୍ ଆକ୍ଚୁଆଲି ଅନ୍ ଅ ଭିଜିଟ୍ ଟୁ ଦ ଟେମ୍ପଲ୍ସ ଆଣ୍ଡ ସିଇଂ ଦ ଦୁର୍ଗା ପୂଜା ଆଉଟ୍ ହିୟର୍ ଆମିଡ୍ସ ଦ ପେଣ୍ଡେମିକ୍ ଷ୍ଟିଲ୍, ଲାଇକ୍ ଦ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ହେଜ୍ ଆରେଞ୍ଜ ଅ କପଲ୍ ଅଫ୍ ୟୁ ନୋ ଦୁର୍ଗା ପୂଜା, ଦ ପ୍ୟାଣ୍ଡେଲ୍ ହପିଙ୍ଗ୍ ଇଜ୍ ନଟ୍ ଦେ, ବଟ୍ ଷ୍ଟିଲ୍ ୱି ଆର୍ ରିଲି ଏନ୍ଜୟିଂ ଆଉଟ୍ ହିୟର୍ ଆଣ୍ଡ ଆଇ ଆମ୍ ଭେରି ପ୍ରିଭିଲେଜ୍ ୟୁ ନୋ ଆଇ ହାଭ୍ ଗଟ୍ ଦ। ଏବେ ଆପଣ ଶୁଣିପାରୁଥିଲେ ଜଣେ ଭକ୍ତଙ୍କର କ'ଣ ପ୍ରତିକ୍ରିୟା ଥିଲା ଏବଂ କମିଟିର ପ୍ରେସିଡେଣ୍ଟଙ୍କର କ'ଣ ପ୍ରତିକ୍ରିୟା ଥିଲା। ଆଜି ଏ ବର୍ଷର ଯେଉଁ କରୋନା କଟକଣାକୁ ନେଇକି ପୂଜା ହୋଇଛି, ବିନା ଭକ୍ତରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ସେଥିପାଇଁ ସମସ୍ତେ ଟିକିଏ ଦୁଃଖ ବି ପ୍ରକାଶ କରିଛନ୍ତି, କିନ୍ତୁ ଯେମିତି ବିଧିବଦ୍ଧ ଭାବରେ ପୂଜା ହେବା କଥା ସେହିଭଳି ଭାବରେ ଚାଲିଛି ପୂଜାର୍ଚ୍ଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଶେଖ ଗୁଲଜରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।